ଖାଇଲା କଦଳୀ ଚାଷୀଙ୍କ ଟଙ୍କା। ଫନୀ ବାତ୍ୟାର 15 ମାସ ପରେ ବି କାହିଁକି କଦଳୀ ଚାଷୀଙ୍କୁ ମିଳିନି ସହାୟତା। କେନ୍ଦ୍ର ଦେଲା ହେଲେ କାହିଁକି ଜିଲ୍ଲା ପ୍ରଶାସନ ହାତ ଟେକି ଦେଲା। କାହିଁକି ମିଳୁନି ଫନୀ ସହାୟତା ଅର୍ଥରାଶି। କାହା ସ୍ୱାର୍ଥରେ ଅଟକିଛି କୋଟି କୋଟି ଟଙ୍କା। ପ୍ରଳୟଙ୍କରୀ ବାତ୍ୟା ଫନୀରେ ପୁରୀ ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ହେଲେ ଚାଷୀଙ୍କ ପାଇଁ ଆସିଥିବା 2,50,00,000 ଟଙ୍କା ଜିଲ୍ଲା ଉଦ୍ୟାନ ବିଭାଗ ପାଖରେ ପଡ଼ି ରହିଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଚାଷୀଙ୍କୁ ଦିଆଯାଉନାହିଁ ଟଙ୍କା? ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ। ଉଚିତ ଭାବରେ ତଦନ୍ତ କରିକି କେଉଁମାନଙ୍କର କ୍ଷତି ହୋଇଛି, ସେମାନଙ୍କୁ କେମିତି ଦିଆଯିବ ତାର ବ୍ୟବସ୍ଥା କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ରହିଛି। କୃଷିମନ୍ତ୍ରୀ ମଧ୍ୟ ଥରେ ଆସିଥିଲେ, ପ୍ରତିବାଦୀ, ସେ ବି ନିର୍ଦ୍ଦେଶ ଦେଇଥିଲେ ସମସ୍ତ ପଇସାକୁ ଡିସପୋଜ୍ କର ସମସ୍ତଙ୍କୁ, କେଉଁ ଚାଷୀଙ୍କର କ୍ଷୟକ୍ଷତି ହୋଇଛି। କିନ୍ତୁ ଉଦ୍ୟାନ କୃଷି ବିଭାଗର ଉଦାସୀନତା ଯୋଗୁଁ ବର୍ତ୍ତମାନ ଚାଷୀ ଏପର୍ଯ୍ୟନ୍ତ ସେ ଟଙ୍କା ପାଇପାରିନାହାନ୍ତି। ଆମେ ପୁଣି ଧାର କରଜ କରି ଦ୍ୱିତୀୟବାର ପୁଣି ଚାଷ ଠିଆ କରିଛୁ। କଦଳୀ 400-500 ଖଣ୍ଡେ କଦଳୀ ଚାଷ କରିଥିଲୁ, କରିବା ଭିତରେ ବାତ୍ୟାଦିରେ ସବୁ କଦଳୀ ନଷ୍ଟ ହୋଇଗଲା। ତାପରେ ସରକାରଙ୍କୁ ବି ଆମେ ହର୍ଟିକଲଚର୍ରେ କମ୍ପ୍ଲେନ୍ ଦେଲୁ। ସରକାର କହିଲେ ଆମ ପାଖକୁ ଏ ପ୍ରସ୍ତାବ କିଛି ଆସିନି, ଯଦି ଆସିବ ଆମେ ଆପଣ କମ୍ପ୍ଲେନ୍ ଉପରକୁ ଯିବୁ ବୋଲି। ସାର୍ ଆମେ ତ ଇନକ୍ୱାରୀ ଟିକେ କରିବାକୁ ନହେଲେ ଯାଆନ୍ତୁ, ବଗିଚା ବାଡ଼ିରେ କେତେ ଗଛ କଦଳୀ ନଷ୍ଟ ହୋଇଛି ନା। ଆମ ଏପର୍ଯ୍ୟନ୍ତ ସରକାର ତ କିଛି ଚିଠି କରିନାହାନ୍ତି, ଆଉ ଆମେ ଆସିଲେ ସେ ବ୍ୟବସ୍ଥା ଆପଣଙ୍କୁ ଜଣେଇବୁ। ଭଲ ଭାବରେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ସାମୁଦ୍ରିକ ବାତ୍ୟା ଫନିରେ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳ କ୍ଷୟକ୍ଷତି ହୋଇଥିଲା, ଯାହାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ଅର୍ଥ ପ୍ରଦାନ କରାଗଲା। ବିଶେଷ ଭାବରେ ପୁରୀ ଜିଲ୍ଲାରେ 1150 ହେକ୍ଟର ଜମିରେ କଦଳୀ ଚାଷ ହେଉଥିଲା। ବାତ୍ୟା ଫୋନି ଦ୍ୱାରା 1103 ହେକ୍ଟର କଦଳୀ ଚାଷ ନଷ୍ଟ ହୋଇଥିଲା। ତେବେ ତୁରନ୍ତ ସହାୟତା ପ୍ରଦାନ ପାଇଁ ସରକାର 1000 ହେକ୍ଟର ପାଇଁ 2,50,00,000 ଟଙ୍କା ଦେଇଛନ୍ତି। ତେବେ ହେକ୍ଟର ପିଛା ଚାଷୀଙ୍କୁ 25,000 ଟଙ୍କା ଦିଆଯିବାକୁ କୁହାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ଚାଷୀଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ଆସିଥିବା 2,50,00,000 ଟଙ୍କା ପଡ଼ି ରହିଛି ଜିଲ୍ଲା ଉଦ୍ୟାନ ବିଭାଗ ପାଖରେ, ଯାହାକୁ ନେଇ କଦଳୀ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଯୋଉ ସରକାରଙ୍କର ପଦପଦାଧିକାରୀ ଯୋଉମାନେ ଅଛନ୍ତି ବିଭାଗୀୟ, ସେମାନଙ୍କ ପାଖରେ ଅଭିଯୋଗ କଲେ ବି ସେମାନେ ହଁ ଆଜ୍ଞା ଯିବୁ, ଦେଖିବୁ, ଇଏ କରିବୁ, ଆଉ ଆମ ପାଖରେ କୌଣସି ସେମିତି କିଛି ସରକାରୀ ଚିଠିପତ୍ର ଆସିନାହିଁ, ଆଉ ଏମିତି କହୁଛନ୍ତି, ତେଣୁକରି ଆସୁଛୁ ଶୁଣୁଛୁ ଆସୁଛୁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଏବଂ କୃଷି ବିଭାଗରେ ଜଡ଼ିତ ଥିବା ସମସ୍ତ ଅଫିସରଙ୍କୁ ଦାବି କରୁଛୁ ଯେ ତୁରନ୍ତ ଚାଷୀଙ୍କୁ ସବୁବେଳେ ସହାୟତା ଦିଆଯାଉ। ଯେଉଁ ଶୀତଳତା ରହିଛି ପୁରୀ ଜିଲ୍ଲାରେ ତାହା ନ ହଉ, କେବଳ ପୁରୀ ଜିଲ୍ଲା ନୁହେଁ, ଆମେ ସାରା ଓଡ଼ିଶାକୁ ଗୋଟେ ମଡ଼େଲ କରାଯାଉ। ଆମେ କାହିଁକି ଆନ୍ଧ୍ରରୁ କଦଳୀ କିଣିବୁ? ଆମେ କାହିଁକି କଦଳୀ ଉତ୍ପାଦନ କରିକି ବିଭିନ୍ନ ରାଜ୍ୟକୁ ନ ପଠେଇବୁ? ତେଣୁ ସରକାର ବିଧାନସଭାରେ ମଧ୍ୟ ବାରମ୍ବାର ମନ୍ତ୍ରୀ ଘୋଷଣା କରିଛନ୍ତି ଯେ କୃଷିକୁ ଗୁରୁତ୍ୱ ଦିଆଯାଉଛି, ତେଣୁ ସେ 2,50,000,000 ଟଙ୍କାକୁ ଯଥାଶୀଘ୍ର 15 ଦିନ ଭିତରେ କିଭଳି ଭାବରେ ଚାଷୀମାନଙ୍କୁ ବଣ୍ଟନ କରାଯିବ ଏବଂ ପୁନର୍ବାର ଯେଉଁମାନେ କଦଳୀ ଚାଷ କରିଛନ୍ତି ସେମାନଙ୍କୁ କିଭଳି ଭାବରେ ସହାୟତା ଦିଆଯିବ, ଏ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ବାଧ୍ୟ ହୋଇକି ପୁଣି ମନ୍ତ୍ରୀଙ୍କୁ ଭେଟିବା ପାଇଁ ବାଧ୍ୟ ହେବୁ। ଉଦ୍ୟାନ ବିଭାଗ ପାଖରେ ଅଟକିଛି 2,50,00,000 ଟଙ୍କା। ବାତ୍ୟା ଫୋନିର 15 ମାସ ପରେ ବି ଚାଷୀଙ୍କୁ ମିଳିପାରିଲାନି କ୍ଷୟକ୍ଷତି ଟଙ୍କା। ତେବେ ପ୍ରଶ୍ନ ଉଠୁଛି, କେବେ ମିଳିବ କଦଳୀ ଚାଷୀଙ୍କୁ ସହାୟତା ଟଙ୍କା? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।